ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ଆୱାର ନ୍ୟୁ ବ୍ଲଗ୍। ଆପଣମାନେ ଦେଖିପାରୁଥିବେ ମାମା ଏଡ଼େ ମାଛ ସଫା କରୁଛନ୍ତି। ଯେହେତୁ ମୋତେ ମାଛ ସଫା କରିବାରେ ଆସେନି, ତ ମାମା ଏଡ଼େ ପୁରା ଭଲ ଭାବରେ ସଫା କରୁଛନ୍ତି। ମୋତେ ତ ଛୋଟ ମାଛ ଭଲ ଲାଗେ, କାହାକୁ ଭଲ ଲାଗେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ମୁଁ ଏଠି ଚାଲିଲି ଆମ ବାରିରୁ ଫ୍ରେଶ୍ ଲେମ୍ବୁ ତୋଳିକି ମାଛକୁ ମ୍ୟାରିନେଟ୍ କରିବା ପାଇଁ। ମାଛକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ଚାଉଳ ଚୁନା ଦେଇ ମୁଁ ଏଠି ମାଛକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ମାଛକୁ ମସଲାରେ ଭଲ ଭାବରେ ଗୋଳି ମୁଁ ଏଠି 10ରୁ 15 ମିନିଟ୍ ଛାଡ଼ି ଦେଇଥିଲି। ସେଥି ଭିତରେ ମୁଁ ଏଠୁ ଗ୍ୟାସ୍ ଚୁଲା ଆଣିକି ରେଡ଼ି କରିଦେଇଥିଲି ମାଛକୁ ଭାଜିବା ପାଇଁ। ତ ଗ୍ୟାସ୍ରେ ମୁଁ କଢ଼େଇ ବସେଇ କଢ଼େଇଟି ହାଲକା ଗରମ ହେଇସାରିଲା ପରେ ମୁଁ ଏଠି ତେଲ ଆଡ଼୍ କରିଦେଲି। ତେଲଟା ସମ୍ପୂର୍ଣ୍ଣ ଭାବେ ଗରମ ହେଇସାରିଲା ପରେ ମୁଁ ମାଛକୁ ଏଠି ଭାଜିବାରେ ଲାଗିଲି। ତ ଏଇଠି ମୋ ମାଛ ଭଜା ସମ୍ପୂର୍ଣ୍ଣ ଭାବେ ହେଇ ଆସିଲାଣି। ତ ଏଇଟା ଦେଖିକି ମୋ ମୁହଁରୁ ପୁରା ପାଣି ଆସିଲାଣି। ତ ମୋତେ ଚାଲିଲି ଖାଇବା ପାଇଁ, ଆପଣମାନେ ବି ଆସନ୍ତୁ। ରୁହନ୍ତୁ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ତ ଏତିକି ଥିଲା। ମୁଁ ତ ଚାଲିଲି ଖାଇବା ପାଇଁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ବାଏ। ତ ଆପଣମାନେ କୁଆଡ଼େ ରହିଗଲେ? ଆସନ୍ତୁ, ଜଲ୍ଦି ଆସନ୍ତୁ ଖାଇବା। मेरे को जाना पड़ेगा मेरे को जाना पड़ेगा मेरे को जाना पड़ेगा